ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ଦୀପକ। ଆପଣ ଦେଖୁଛନ୍ତି ୟୋଗା ତତ୍ତ୍ୱ। ଗ୍ୟାସ୍ ଆଉ ଏସିଡ଼ିଟି ଘରେ ଘରେ ଯେମିତି ଅଛି ଆମେ ଜାଣିଛେ, ଘରେ ଘରେ ସମସ୍ତଙ୍କ ଦେହରେ ଗ୍ୟାସ୍ ଆଉ ଏସିଡ଼ିଟି ଏମିତି ବର୍ତ୍ତମାନ ଲୁଚିକି ରହିଛି। ତ ସେଇ ପ୍ରୋବ୍ଲେମରୁ ଆପଣ କେମିତି ରିଲିଫ୍ କରିବେ, ଆପଣ ନିଜକୁ କେମିତି ସୁସ୍ଥ ରଖିବେ? ଆଜିକାଲି ଆମର କେତେବେଳେ ଗ୍ୟାସ୍ ହେଲା ବା ଆମର ପେଟ କାଟିଲା, ଆମେ ତା ପାଇଁ ଯାଇକି ମେଡ଼ିସିନ କିଛି ନେଇଯାଉଛେ। ଆମକୁ ସେମିତି ସାମାନ୍ୟ ଥଣ୍ଡା ହେଲେ ବି ଆମେ ମେଡ଼ିସିନ ଆଜି ଖାଇଦେଉଛେ। ତ ଆମେ ମେଡ଼ିସିନ ପାଇଁ ଏତେ ଆଡ଼ିକ୍ଟ ହେଇଯାଇଛେ, ଆମେ ଆଉ ସବୁ ଜିନିଷ ଭୁଲି ଯାଉଛେ। ଆମର କେମିତି ଜଲ୍ଦି ରିଲିଫ୍ ଦରକାର ସବୁ ଡିଜିଜେସ୍ର, ଆଉ ଆମେ ତୁରନ୍ତ ତାକୁ ମେଡ଼ିସିନ ଖାଇକିରି ରିଲିଫ୍ କରିଦେଉଛେ। ଆଉ ତା'ର ପ୍ରତିଫଳ ଆମକୁ କ'ଣ ମିଳୁଛି ନା ପୁଣି ଆଉ ଥରେ ସେ ଡିଜିଜ୍ ଆମକୁ ଆଟାକ୍ କରୁଛି। ଆଉ ସେତେବେଳେ ଆଉ ସେଇ ଲେବୁଲ୍ର ମେଡ଼ିସିନ ଆମକୁ ଟିକେ କାମ କରୁନି, ଆମେ ଆଉ ଟିକେ ହାୟର ଭର୍ସନ୍ର ମେଡ଼ିସିନ ନେଉଛେ ବା ହାୟର ଡୋଜ୍ ନେଉଛେ ତାକୁ ଭଲ କରିବା ପାଇଁ। ଆଉ ତାପରେ ଧୀରେ ଧୀରେ ଏଇଟା ଆଡ଼ିକ୍ଟ ହେଇଯାଉଛି, ଆଉ ଆମେ ମେଡ଼ିସିନ୍ସକୁ ନେଇକି ହିଁ ବଞ୍ଚୁଛେ, ବିନା ମେଡ଼ିସିନ୍ସ ଆମେ ବଞ୍ଚିପାରୁନି। ତା ପାଇଁ ଆଜି ଗୋଟେ ଭଲ ଜିନିଷ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ଆପଣ କେମିତି ପ୍ରାଣାୟାମ ସହିତ ଘରେ ରୋଷେଇ ଘରେ ଆପଣଙ୍କର ଡିଜିଜେସ୍ର ଯେମିତିକି ଆମେ ସଲ୍ୟୁସନ୍ସ ଅଛି, ଯେଉଁଟାକି ଆମେ ଆଜି ଜାଣିବା। ଆପଣ ଯଦି ନ ଖାଇକି ବହୁତ ସମୟ ଉପାସ ରହିଲେ, ଇରେଗୁଲାର ଆପଣଙ୍କର ଡାଏଟିଂ ହେଲା, ଠିକ୍ ଟାଇମ୍ରେ ପାଣି ପିଉନାହାନ୍ତି, ମାନେ କମ୍ ଖାଇଲେ ବା ଅଧିକା ଖାଇଲେ, ପାଣି କମ୍ ପିଇଲେ, ଆପଣଙ୍କର ଗ୍ୟାସ୍ ଆଉ ଏସିଡ଼ିଟି ହେବାଟା ସାରା। ତ ସେଥିପାଇଁ ଆପଣ କ'ଣ କରିବେ? ପ୍ରଥମେ ଯେମିତି ଆମେ କହିପାରିବା, ଆପଣଙ୍କର ଏସିଡ଼ିଟି ହେଲା ପରେ ବି ଆପଣ ଏଇଟା କରିପାରିବେ, ଏସିଡ଼ିଟି ନ ହେବା ପାଇଁ ବି ଏଇ ଜିନିଷଟା ଆପଣ କରିପାରିବେ। ତ ଆପଣ ପ୍ରାଣାୟାମରେ କେମିତି କରିବେ ନା ଆପଣଙ୍କୁ କପାଳଭାତି କରିବାକୁ ପଡ଼ିବ। କପାଳଭାତି ସହିତ ଆପଣଙ୍କୁ ଘରେ ଆପଣଙ୍କର କିଚେନରେ ଯେଉଁ ଜିନିଷ ଅଛି ଆପଣ ସେଇଟା ୟୁଜ୍ କରିପାରିବେ। ମୁଁ ସେଇଟା ଆପଣଙ୍କୁ ପରେ କହିବି। ପ୍ରଥମେ ଆପଣ କ'ଣ କରିପାରିବେ ନା କପାଳଭାତି ଦେଖି ନିଅନ୍ତୁ କ'ଣ କରିବେ। କପାଳଭାତି ପାଇଁ ଆପଣ ଗୋଟେ ସିଧା ବସିବେ, ତାପରେ ଆପଣ କ'ଣ କରିବେ ନା କପାଳଭାତି କରିବେ। ତ ଆପଣ ଏମିତି କରି କପାଳଭାତି କରିବେ। ଏଇଟା ସ୍ପିଡ଼ରେ ଆପଣ କରିପାରିବେ, ସ୍ଲୋଲି ଆପଣ କରିପାରିବେ। ସ୍ଲୋଲି କଲେ ଆପଣ ଏମିତି କରିବେ। ତ ଆପଣ ସ୍ଲୋରେ କରିବେ, ସ୍ପିଡ଼ରେ କରିବେ, ଆପଣଙ୍କ କ୍ଷମତା ଅନୁସାରେ ଆପଣ କରିବେ। କପାଳଭାତି ଆପଣ ଏଇଟା ରେଗୁଲାର କରନ୍ତୁ। ଆପଣଙ୍କର ଶରୀରରେ ଯେଉଁ ଗ୍ୟାସ୍ ଫର୍ମେସନ୍ ହେଉଛି, ଏସିଡ଼ିଟି ଫର୍ମେସନ୍ ହେଉଛି, ସେଇଟା ବାଲାନ୍ସ ହେଇଯିବ। ଆଉ ଆପଣ ଆଉ ଗୋଟେ ଜିନିଷ କ'ଣ କରିପାରିବେ, ରେଗୁଲାର ବେସିସ୍ରେ ଆପଣ ନେଇପାରିବେ ଅଜୱିନ୍, ଯେଉଁଟାକୁ ଆମେ କହୁଛେ ଜୁଆଣି ବା କ୍ୟାରମ୍ ସିଡ଼୍ କହୁଛେ, ନିଶ୍ଚିତ ଥିବ ଆପଣଙ୍କର ରୋଷେଇ ଘରେ। ତ ଆପଣ କ'ଣ କରିପାରିବେ, ଗୋଟେ ଅଧ ଚାମଚ ଜୁଆଣି ନେବେ, ତାକୁ ନେଇକି ଟିକେ ଫ୍ରାଏ କରିଦେବେ। ଫ୍ରାଏ କରିକି ତାକୁ ଆପଣ ଗୁଣ୍ଡ କରିବେ, ଚୂର୍ଣ୍ଣ ବନେଇବେ ତା'ର। ତାପରେ ଆପଣ ତାକୁ କ'ଣ କରିବେ, ଅଧ ଗ୍ଲାସ୍ ପାଣିରେ ପକାଇ ଘାଣ୍ଟିକି ପିଇଦେବେ। ସେଇଟା ଆପଣଙ୍କର କ'ଣ ହେବ ନା ଇନଷ୍ଟାଣ୍ଟ ଗ୍ୟାସ୍ରୁ ରିଲିଫ୍ ଦେବ। କିନ୍ତୁ ଆପଣ ଏଇ ଦୁଇଟା ଯାକ କମ୍ବିନେସନ୍ରେ କରିବେ। ଆପଣ କପାଳଭାତି ବି କରିବେ, ଆଉ ଯେତେବେଳେ ଗ୍ୟାସ୍ ହେବ ବା ମଝିରେ ମଝିରେ ଆପଣଙ୍କର ଖାଇବାରେ, ଖାଇଲା ପରେ ବା ସକାଳୁ ଆପଣ ଅଜୱିନ୍ ବା ଜୁଆଣି ଆପଣ ନେଇପାରିବେ, ଯେଉଁଟାକି ଆପଣଙ୍କର ଗ୍ୟାସ୍ ଲେବୁଲ୍କୁ ଧୀରେ ଧୀରେ କମ୍ କରିବ ଆଉ ଆପଣଙ୍କର ଗ୍ୟାସ୍ ଫର୍ମେସନ୍ଟାକୁ ସିଏ କାଟିଦେବ। କିନ୍ତୁ ସବୁଠୁ ମୂଳ ଜିନିଷ ହେଉଛି ଆପଣଙ୍କର ଖାଇବା, ଆପଣ କେତେ ଟାଇମ୍ ଟେବୁଲ୍ ରଖୁଛନ୍ତି। ଯଦି ଆପଣ ଠିକ୍ ଟାଇମ୍ରେ ଖାଉନାହାନ୍ତି ତାହେଲେ ହିଁ ଆପଣଙ୍କର ଏଇ ପ୍ରୋବ୍ଲେମ୍ଟା ହେଉଛି। ତ ଆପଣଙ୍କୁ ଗୋଟେ ଜିନିଷ ମୁଁ କହିବି, ବହୁତ ଛୋଟ ବୟସର ପିଲାମାନେ ବି ଏଥିରେ ଶିକାର ହେଉଛନ୍ତି, ମାନେ ଏଇ ଜିନିଷଟା ତାକୁ ମାଡ଼ି ବସୁଛି। ବହୁତ ସ୍ନାକ୍ସ ବା ସ୍ପାଇସେସ୍ ଜିନିଷ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି, ବେଶୀ ସଲ୍ଟ ଖାଇବା ପାଇଁ ପସନ୍ଦ କରନ୍ତି। ତ ସେଇ ଜିନିଷଟା ତାଙ୍କୁ ଟିକେ ଦୂରେଇ ରଖନ୍ତୁ, କାରଣ ସେଇ ଜିନିଷଟା ଖାଇଲେ ସେମାନଙ୍କର ଶରୀରରେ ଗ୍ୟାସ୍ ଫର୍ମେସନ୍ଟା ଟିକେ ବେଶୀ ହୁଏ। ଆପଣ ସେଥିରୁ ଟିକେ ଦୂରେଇ ରଖନ୍ତୁ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ଏଇ ପର୍ଟିକୁଲାର ଜିନିଷ ପାଇଁ ଗୋଟେ ତାଙ୍କର ପ୍ରୋବ୍ଲେମ୍ଟା କ'ଣ ହୁଏ ନା ଅଧିକା ଗ୍ୟାସ୍ ଯେତେବେଳେ ଶରୀରରେ ହେଇଯାଏ କ'ଣ ହୁଏ ନା ଆପଣଙ୍କର ଏ ଲୋୟର ରିବ୍ ଯେଉଁଟା ହୁଏ ଆମେ କହୁଛେ ଏଇଟା, ସେଇଟା ହିଁ ଆଜ୍ଞା କାଟେ ବେଶୀ। ତାପରେ ଆଉ ଗୋଟେ ଜିନିଷ କ'ଣ ହୁଏ ନା ସଫୋକେସନ୍ ଲାଗେ, ସେମାନେ ନାକ ବାଟେ ନିଶ୍ୱାସ ପ୍ରଶ୍ୱାସ ନେଇପାରନ୍ତିନି, ସେମାନେ ପାଟି ବାଟେ ନିଅନ୍ତି। ତାପରେ ଆପଣଙ୍କର କ'ଣ ହୁଏ ନା ସେଇ ସମୟରେ ହିଁ ତାଙ୍କର ସେମାନେ ଅନକନସିୟସ୍ ହେଇଯାଆନ୍ତି। ମାନେ ଅନକନସିୟସ୍ କେତେବେଳେ ହୁଅନ୍ତି ନା ଯେତେବେଳେ ବ୍ରେନ୍କୁ ଆମର ବ୍ଲଡ଼ ସାର୍କୁଲେସନ୍ଟା କମ୍ ହୁଏ। ଯଦି ବ୍ରେନ୍କୁ ଆପଣଙ୍କର ବ୍ଲଡ଼ ସାର୍କୁଲେସନ୍ କମ୍ ହେବ ତାହେଲେ ବ୍ରେନ୍ କ'ଣ ହେବ ନା ଅକ୍ସିଜେନ୍ କମ୍ ପାଇବ। ଏଇଟା କେତେବେଳେ ହୁଏ ନା ଯେତେବେଳେ ଆପଣ ହାର୍ଟ ପମ୍ପିଂ କରୁଛି। ଯଦି ହାର୍ଟ ଆପଣଙ୍କର ପମ୍ପିଂ ଲୋ କରିବ, ମାନେ ଆପଣଙ୍କର ବି ପି ଲୋ ହେଇଯିବ, ବ୍ଲଡ଼ ପ୍ରେସର୍ ଆପଣଙ୍କର ଲୋ ହେଇଯିବ, ତାହେଲେ ହାର୍ଟ ପମ୍ପିଂ କମ୍ କରିବ। ତ ବ୍ରେନ୍କୁ ଆପଣଙ୍କ ବ୍ଲଡ଼ ସାର୍କୁଲେସନ୍ କମ୍ ହେବ, ଆଉ ବ୍ଲଡ଼ ସାର୍କୁଲେସନ୍ କମ୍ ହେଲେ ଆପଣ ଅନକନସିୟସ୍ ହେଇଯିବେ, ଯେଉଁଟାକୁ ଆମେ ସିନକୋପ୍ ଆଟାକ୍ କହୁଛେ ମେଡ଼ିକାଲ ଟର୍ମରେ। ତ ଏଇ ପ୍ରୋସେସ୍ଟା କମ୍ପ୍ଲିଟଲି ଆପଣ ଜାଣିପାରିବେନି, ବହୁତ କ୍ୱିକଲି ହେଇଯିବ ଆଉ ଆପଣ ଅନକନସିୟସ୍ ହେଇଯିବେ। ତାପରେ ଆପଣ ଡରିକି ଯାଇକି ହସ୍ପିଟାଲରେ ଯେତେବେଳେ ବା ଡକ୍ଟର ପାଖରେ ଯାଇ କନସଲ୍ଟ କରିବେ, ଡକ୍ଟର ଆପଣଙ୍କୁ କିଛି ମେଡ଼ିସିନ୍ସ ଲେଖିବେ, ଆପଣ ମେଡ଼ିସିନ୍ସ ଖାଇବେ ବା କିଛି ଇଞ୍ଜେକ୍ସନ୍ସ ଦେବେ ଆପଣଙ୍କୁ, ଆପଣ ସେଇଟା ନେଇକି ଘରକୁ ଆସିବେ ଆଉ ପୁଣି କିଛି ଦିନ ପରେ ଆପଣଙ୍କର ସେଇ ପ୍ରୋବ୍ଲେମ୍ ହେବ। କାହିଁକି ନା ଆପଣ ଲାଇଫଷ୍ଟାଇଲଟାକୁ ଆପଣ ଚେଞ୍ଜ କରିନାହାନ୍ତି। ତ ଆପଣଙ୍କ ଲାଇଫଷ୍ଟାଇଲଟାକୁ ଆପଣ ଚେଞ୍ଜ କରନ୍ତୁ, କାରଣ ଲାଇଫଷ୍ଟାଇଲଟା ଚେଞ୍ଜ ନ କଲେ ଆପଣଙ୍କର ଏ ପ୍ରୋବ୍ଲେମଟା ସଲ୍ଭ କେବେ ହେବନି। ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଉ ଗୋଟେ ଅଲଗା ଡିଜିଜେସ୍କୁ ଆମେ ଏଠି ବ୍ୟାଖ୍ୟା କରିବା, କେମିତି ଆପଣ ପ୍ରାଣାୟାମ ଆଉ ଘରେ ଥିବା ସାମଗ୍ରୀ ବା ଘରେ ଆପଣଙ୍କ ରୋଷେଇ ଘରେ ହିଁ ତା'ର ଉପଚାର ଅଛି, ଆପଣ ତାକୁ ନେଇକି ଉପଚାର କରିପାରିବେ। ସେତେବେଳ ପର୍ଯ୍ୟନ୍ତ ଖାଆନ୍ତୁ, ପିଅନ୍ତୁ, ସୁସ୍ଥ ରହନ୍ତୁ। ପୁଣି ଦେଖାହେବ। ଧନ୍ୟବାଦ ଦର୍ଶକ ବନ୍ଧୁ।